Hello friends, welcome to Easy to Learn with Ashok, ଯେଉଁଠାରେ ଆପଣଙ୍କୁ ମିଳୁଛି new knowledgeable video about technology, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିଥାଏ ଆପଣଙ୍କ ନଲେଜ୍ ଗ୍ରୋ କରିବାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତୁ ଆମେ ଜାଣିବା ଆଜିର ଏହି ଭିଡ଼ିଓରେ ଏମିତି କ'ଣ ଜିନିଷ ଅଛି, ଯେଉଁଟାକୁ ଆପଣ ଜାଣିବା ବହୁତ ଆବଶ୍ୟକ। କାହିଁକି ନା ଆଜିର ଏ ଦୁନିଆରେ ଟେକ୍ନୋଲୋଜିର ସମୟ ଚାଲିଛି। ସବୁଦିନ କିଛି ନା କିଛି ଚେଞ୍ଜ ହେଉଛି ଆଣ୍ଡ ସବୁଦିନ କିଛି ନା କିଛି ନୂଆ ଆସିଥାଏ। ଆପଣ ମାର୍କେଟକୁ ଗଲେ ଭେରାଇଟି ଟାଇପ୍ସର କମ୍ପ୍ୟୁଟର ମିଳିଥାଏ ତାର କଷ୍ଟକୁ ନେଇକି। ଯଦି ଆପଣ କୌଣସି ନୂଆ ଲାପଟପ୍ କିମ୍ବା କମ୍ପ୍ୟୁଟର କିଣିବାକୁ ଯାଉଛନ୍ତି, ତ ଆପଣ ଦେଖିଥିବେ ହାଇ ଗ୍ରାଫିକ୍ସ ବାଲା ଲାପଟପ୍ ସିମ୍ପଲ୍ ଲାପଟପ୍ ଠାରୁ ଅଧିକ କଷ୍ଟ ହୋଇଥାଏ। ଆପଣ ବି ଜାଣିଛନ୍ତି, ଗ୍ରାଫିକ୍ସ କାର୍ଡ଼ ସବୁ ଲାପଟପ୍ ଆଣ୍ଡ କମ୍ପ୍ୟୁଟରରେ ଅଛି, କିନ୍ତୁ ଏଥିରେ ମେମୋରିର ଡିଫରେନ୍ସ ଆସିଥାଏ ଭାରି। ଯଦି ଆପଣ ସାଧାରଣ ଗ୍ରାଫିକ୍ସ କାର୍ଡ଼ ଥିବା ଲାପଟପ୍ କି କମ୍ପ୍ୟୁଟର କିଣୁଛନ୍ତି, ତ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯାଇଥାଏ। ଯଦି ଆପଣ 2 ଜିବି ମେମୋରି କି ତା'ଠାରୁ ଅଧିକ ଥିବା ଗ୍ରାଫିକ୍ସ କାର୍ଡ଼ ସହ ଲାପଟପ୍ କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଲାପଟପ୍ ବହୁତ ମହଙ୍ଗା ପଡ଼ିଥାଏ। ବହୁତ କଷ୍ଟ ହେଉଥିବାରୁ ଆପଣ ଜାଣିବାକୁ ଚାହୁଁଥିବେ, ହାଇ ଗ୍ରାଫିକ୍ସ କାର୍ଡ଼ ଥିବା ଲାପଟପ୍ କିମ୍ବା କମ୍ପ୍ୟୁଟର କ'ଣ ପାଇଁ ଏତେ ମହଙ୍ଗା ହୋଇଥାଏ ଆଣ୍ଡ ଗ୍ରାଫିକ୍ସ କାର୍ଡ଼ ଏମିତି କ'ଣ ଯେ ଏତେ ମହଙ୍ଗା ହୋଇଥାଏ। ଆଜିର ଭିଡ଼ିଓରେ ଏହି ଚ୍ୟାନେଲରେ ଆମେ ଜାଣିବା ଗ୍ରାଫିକ୍ସ କାର୍ଡ଼ କ'ଣ ହୋଇଥାଏ ଆଣ୍ଡ ଏହାର କମ୍ପ୍ୟୁଟରରେ ଏକ୍ଜାକ୍ଟଲି କାମ କ'ଣ ହୋଇଥାଏ ସମ୍ପୂର୍ଣ୍ଣ ଭାବରେ। ତ ଆସନ୍ତୁ ଆମେ ଜାଣିବା ଗ୍ରାଫିକ୍ସ କାର୍ଡ଼ ଏକ୍ଜାକ୍ଟଲି କ'ଣ ହୋଇଥାଏ। ଗ୍ରାଫିକ୍ସ କାର୍ଡ଼ ବେସିକାଲି କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ସ କାର୍ଡ଼ ଆଣ୍ଡ ଗୋଟେ ହାର୍ଡ଼ୱେର୍ କମ୍ପୋନେଣ୍ଟ ହୋଇଥାଏ, ଯେଉଁଟାକି ଆପଣଙ୍କ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରକୁ ଛାଡ଼ିଦେଲେ ସ୍ମାର୍ଟଫୋନରେ ମଧ୍ୟ ରହିଥାଏ। କମ୍ପାନୀ ତରଫରୁ କମ୍ପ୍ୟୁଟର ହେଉ କି ଲ୍ୟାପଟପ୍ ହେଉ, ତାର ମଦରବୋର୍ଡ଼ରେ ଗ୍ରାଫିକ୍ସ କାର୍ଡ଼ ଲଗାଯାଇଥାଏ। ଯଦି ଆପଣ ଚାହିଁବେ ଏକ୍ସଟର୍ନାଲ୍ ଗ୍ରାଫିକ୍ସ କାର୍ଡ଼ ଲଗାଇବା ପାଇଁ, ମାର୍କେଟରୁ କିଣି ଆପଣ ଆପଣଙ୍କ କମ୍ପ୍ୟୁଟରରେ ଲଗାଇ ପାରିବେ, କିନ୍ତୁ ସ୍ମାର୍ଟଫୋନରେ ଗ୍ରାଫିକ୍ସ କାର୍ଡ଼ ଲଗାଇ ପାରିବେ ନାହିଁ, କାରଣ ସ୍ମାର୍ଟଫୋନରେ ଅଲଗା କାର୍ଡ଼ ଲଗାଇବା ପାଇଁ ସ୍ଲଟ୍ସ କିଛି ଦିଆଯାଇନଥାଏ। କିନ୍ତୁ କମ୍ପ୍ୟୁଟରରେ ଏହି କାମ କରିବା ବହୁତ ସହଜ ହୋଇଥାଏ। ଏଥିରେ ଆପଣଙ୍କୁ ଅଲଗା ସ୍ଲଟ୍ସ ଦିଆଯାଇଥାଏ ଆପଣଙ୍କ ଇଚ୍ଛାରେ କାର୍ଡ଼ ଲଗାଇବା ପାଇଁ। ତ ଆପଣ ଜାଣିପାରିଥିବେ ଗ୍ରାଫିକ୍ସ କାର୍ଡ଼ କ'ଣ ହୋଇଥାଏ, କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଗ୍ରାଫିକ୍ସ କାର୍ଡ଼ କ'ଣ ସବୁ କାମ କରିଥାଏ। କାରଣ ଆଜିକାଲି କମ୍ପ୍ୟୁଟରରେ ହାଇ ଗ୍ରାଫିକ୍ସ କାର୍ଡ଼ ଲଗାଇବା ବହୁତ ଜରୁରୀପୂର୍ଣ୍ଣ ହୋଇଯାଇଛି, କାରଣ ହାଇ ଲେଭେଲ୍ ଗେମ୍ ଆଣ୍ଡ ବହୁତ ଭଲ ପ୍ରୋସେସିଂ କରିବା ପାଇଁ ସମସ୍ତେ ଚାହାନ୍ତି। ତ ଏଥିପାଇଁ ଏହି କାର୍ଡ଼ ମେସିନ୍ରେ ରହିବା ବହୁତ ଜରୁରୀ ହୋଇଥାଏ। ଯଦି ଆପଣଙ୍କୁ ଗେମ୍ ଖେଳିବାରେ ବହୁତ ସକ୍ ଅଛି କି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବହୁତ ବଡ଼ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ କମ୍ପ୍ୟୁଟରରେ ଏହା ରହିବା ବହୁତ ଜରୁରୀ ହୋଇଥାଏ। ଆପଣ ଜାଣିଛନ୍ତି, ଗ୍ରାଫିକ୍ସ କାର୍ଡ଼ ସବୁ କମ୍ପ୍ୟୁଟର ଆଣ୍ଡ ଲ୍ୟାପଟପ୍ରେ ଅଛି, କିନ୍ତୁ ଏହା ନର୍ମାଲ ଗ୍ରାଫିକ୍ସ କାର୍ଡ଼ ହୋଇଥାଏ। କିଛି ଭିଡ଼ିଓ ଗୁଡ଼ିକୁ ସହଜରେ ଚଲାଇ ଯାଇଥାଏ, କିନ୍ତୁ ଆପଣଙ୍କ ନର୍ମାଲ ଗ୍ରାଫିକ୍ସ କାର୍ଡ଼ରେ ଏଡ଼ିଟିଂର ବହୁତ ବଡ଼ ସଫ୍ଟୱେୟାରକୁ ଆପଣ ଚଲାଇ ପାରିବେନି। ସବୁଠାରୁ ବଡ଼ କଥା ହେଲା, ଯେତେ ସବୁ ବଡ଼ ବଡ଼ ଆପ୍ଲିକେସନ୍ ସଫ୍ଟୱେୟାର ଆପଣଙ୍କ କମ୍ପ୍ୟୁଟରରେ ତ ଇନଷ୍ଟଲ୍ ହେବେନି। ଯଦି ବି କିଛି ସଫ୍ଟୱେୟାର ଇନଷ୍ଟଲ୍ ହେଇଯାଉଛନ୍ତି, ତ ଆପଣଙ୍କ କମ୍ପ୍ୟୁଟର ହ୍ୟାଙ୍ଗ ହେବାରେ ଲାଗିଯାଇଥାଏ, କାରଣ ଏଗୁଡ଼ିକରେ ନର୍ମାଲ ଗ୍ରାଫିକ୍ସ କାର୍ଡ଼ ଲାଗିଥାଏ। ହାଇ ଗ୍ରାଫିକ୍ସ କାର୍ଡ଼ ଥିବା କମ୍ପ୍ୟୁଟର ବହୁତ ଭଲରେ ଆପ୍ଲିକେସନକୁ ରନ୍ କରିଥାଏ, କାରଣ ହାଇ ଗ୍ରାଫିକ୍ସ କାର୍ଡ଼ ଥିବା କମ୍ପ୍ୟୁଟରରେ ବହୁତ ଭଲ ମେମୋରି ହୋଇଥାଏ ଆଣ୍ଡ ଆପଣଙ୍କ ର୍ୟାମ୍ ବହୁତ ଫ୍ରି ରହିଥାଏ, ଯାହାଫଳରେ ଆପଣଙ୍କ ଲ୍ୟାପଟପ୍ ଆଣ୍ଡ କମ୍ପ୍ୟୁଟର ବହୁତ ଭଲରେ ଚାଲିଥାଏ। ସାଧାରଣ ଭାଷାରେ କହିବାକୁ ଗଲେ, ଗ୍ରାଫିକ୍ସ କାର୍ଡ଼ ଆପଣଙ୍କ କମ୍ପ୍ୟୁଟରରେ ଚାଲୁଥିବା video game and video editing ସଫ୍ଟୱେୟାରକୁ ବହୁତ ଭଲ ଭାବେ ରନ୍ କରିଥାଏ। ତ ଆପଣ ଜାଣିପାରିଥିବେ ଗ୍ରାଫିକ୍ସ କାର୍ଡ଼ କ'ଣ ହୋଇଥାଏ ଆଣ୍ଡ ଏହାର କମ୍ପ୍ୟୁଟରରେ କ'ଣ ସବୁ କାମ କରିଥାଏ। ତ ମୁଁ ଆପଣଙ୍କୁ କହିଦେଉଛି ଯେ ବିନା ଗ୍ରାଫିକ୍ସ କାର୍ଡ଼ ଥିବା ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟରରେ ଗେମ୍ ଖେଳିବା ବହୁତ ମୁସ୍କିଲ ହୋଇଯାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣଙ୍କ ଗେମ୍ ବାରମ୍ବାର ହ୍ୟାଙ୍ଗ ହେଉଛି ଖେଳିଲା ବେଳେ, ତ ଆପଣ ଜାଣି ରଖନ୍ତୁ ସେଇଟା ନର୍ମାଲ ଗ୍ରାଫିକ୍ସ କାର୍ଡ଼ ଯୋଗୁଁ ଏମିତି ପ୍ରୋବ୍ଲେମ୍ ହେଉଛି। I Hope ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଗ୍ରାଫିକ୍ସ କାର୍ଡ଼ କ'ଣ ହୋଇଥାଏ। ବୁଝିପାରିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହୋଇଛି, ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ବହୁତ ସାରା ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ।